ତ ଦର୍ଶକ ବନ୍ଧୁ, ଏଇ ରଞ୍ଜନ ସମ୍ବଲପୁରୀ ପ୍ରେଜେଣ୍ଟର ଫାଷ୍ଟ କାହାଣୀ ଏଇଟା। ଆପଣମାନେ ଥରେ ଦେଖନ୍ତୁ ଏଇଟାକୁ ଆଉ ରଞ୍ଜନ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଚ୍ୟାନେଲରେ ଏମିତି ହରର ଷ୍ଟୋରି ଆଉ ଡିଟିଏଚ୍ ଅପଡେଟ୍, ସବୁ ଏଣ୍ଟରଟେନମେଣ୍ଟ ଅପଡେଟ୍ ଆପଣ ଏବେ ପାଇପାରିବେ। ଚାଲନ୍ତୁ, ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। କାହାଣୀଟି ହେଉଛି ମଲାରୀ ରାସ୍ତାର ଭୂତ ଘଟଣା। ବର୍ଷା ମୌସମରେ ପାଣି ଓ ସୁନ୍ଦର ସଡ଼କ ସେତିକି ସୁନସାନ ଓ ଖତରନାକ। ମୋ ନାମ ଅଜିତ ଅଟେ ଆଉ ଆମେ 2016ରେ ମୁଁ ମୋର ଅଫିସର ସାଙ୍ଗ କାର୍ତ୍ତିକ ସାଥିରେ ଓଡ଼ିଶାରୁ ମନାଲି ଯାଉଥିଲୁ। ଆମେ ଦୁଇଜଣକୁ ପାହାଡ଼ରେ ବୁଲିବା ପାଇଁ ବହୁତ ମନ ଲାଗେ। ଆମେ ବର୍ଷା ମୌସମରେ ରୋଡ଼ ଟ୍ରିପର ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଅଛି। ଆମେ ଭାବିଲୁ ମନାଲିର ଛୋଟ ଟ୍ରିପ ମାରିବୁ। ସେଠାକୁ ଆମର ରାତିର 9ଟାରେ ପହଞ୍ଚିବା ପାଇଁ ପ୍ଲାନ୍ ଥିଲା। କିନ୍ତୁ ବହୁତ ବର୍ଷା କାରଣରୁ ଆମେ ଦୁଇଜଣ 2 ଘଣ୍ଟାର ବ୍ରେକ୍ ନେଇଗଲୁ। ଆଖପାଖର ଲୋକମାନେ ଆମକୁ ଏତିକି ମୌସମରେ ଆଗକୁ ଯିବା ପାଇଁ ବହୁତ ମନା କଲେ। କିନ୍ତୁ ଆମେମାନେ କହିକି ଆସିଥିଲୁ ଯେ ମନାଲିର ଟ୍ରିପ୍ ଏନ୍ଜୟ କରିକି ହିଁ ଯିବୁ। ବର୍ଷା କମ୍ ହୋଇକି ଆମେ ପୁଣି ମନାଲି ଆଡ଼କୁ ବାହାରିଗଲୁ। କିଛି ଦୂର ଯିବା ପରେ ଏତେ ଧୁଆଁଧାର ବର୍ଷା ହେଲା ଯେ ଗାଡ଼ି ଚଲେଇବା ମୁସ୍କିଲ ହେଇଗଲା। ଗାଡ଼ିର କାଚରେ ଓସ ପାଣି ଜମି ଯାଇଥିଲା, ସେଥିପାଇଁ ଆଗର ରାସ୍ତା ଦିଶୁନଥିଲା। ମନାଲି କିଛି 40 କିଲୋମିଟର ଦୂରରେ ଥିଲା, ତ ଆମେମାନେ କିଛି ଧୀରେ ଧୀରେ ଗାଡ଼ି ଚଲାଉଥିଲୁ। କିଛି ଦୂରରେ ଆମକୁ ଗୋଟେ ଚାହାର ଢାବା ମିଳିଲା। ଆମେ ସେଠାରେ ଗାଡ଼ି ରଖିଲୁ। ଆମେ ଗାଡ଼ିରେ ବସିକି ଚାହା ପିଉଥିଲୁ ବେଳେ ଅଚାନକ ହିଁ କିଏ ଜଣେ ଜୋର ଜୋରରେ ଠକ୍ ଠକ୍ କରୁଥାଏ। ମୋ ସାଙ୍ଗ ଯେବେ ଗାଡ଼ିର କାଚ ତଳେ କରିଲା, ଆମେ ଦେଖିଲୁ କି ବହୁତ ସୁନ୍ଦର ଝିଅ ଧଳା ଶାଢ଼ୀରେ ଉପରଠୁ ତଳ ଯାଏ ପିନ୍ଧିକି ଭିଜୁ ଯାଇଥିଲା। ସିଏ ଆମକୁ କହିଲା ଯେ, "ସାହେବ, କଣ ଆପଣ ମୋତେ ଆଗକୁ ଛାଡ଼ିଦେବେ? ଆଗରେ ମୋ ଗାଁ ଅଛି।" ମୋତେ ସେ ଝିଅକୁ ଲିଫ୍ଟ ଦେବା ପାଇଁ କଣ ଗୋଟେ ଲାଗୁଥିଲା। ହେଲେ ମୋ ସାଙ୍ଗ ତାକୁ ଦେଖି ନେବା ପାଇଁ ମୋତେ ମନେଇବାକୁ ଲାଗିଲା। ମୁଁ ତା କଥା ମାନିକି ସେ ଝିଅକୁ ପଛରେ ଥିବା ସିଟରେ ତ ବସେଇଦେଲି। ହେଲେ ମୋ ମନରେ କିଛି ଅଲଗା ଭଲ ନ ଲାଗୁଥିଲା। ମୋ ସାଙ୍ଗ ତାକୁ କିଛି ନା କିଛି ଗୋଟେ ପଚାରୁଥିଲା। ହେଲେ ସେ ଝିଅ ଚୁପଚାପ ଥିଲା। ସେ ଝିଅର ଆଖିରେ ଗୋଟେ ଅଲଗା ଚମକ ଥିଲା। ବର୍ଷା ଆଉ ଜୋରରେ ହେଇଗଲା। ସାଙ୍ଗେ ସାଙ୍ଗେ ସେ ଝିଅ କହିବାକୁ ଲାଗିଲା। ସେ ଝିଅ ହଠାତ୍ କହିଲା, "ଏ ସମୟରେ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହୁଅନ୍ତି। 2 ମାସ ପୂର୍ବରେ ଏଠି ମୋର ବି ଆକ୍ସିଡେଣ୍ଟ ହୋଇଥିଲା। ମୁଁ ଏମିତି ହିଁ ଭିଜି ହୋଇ ଏହି ରାସ୍ତାରୁ ମୋ ଘରକୁ ଯାଉଥିଲି ଆଉ ଅଚାନକ କେଉଁ ଗାଡ଼ି ଆସି ମୋତେ ଧକ୍କା ଦେଇ ଚାଲିଗଲା। ତଡ଼ବଡ଼ି ହାଲତରେ ମୋତେ ଏଇଠି ଛାଡ଼ିକି ପଳେଇଲା। କେହି ବି ସେ ଗାଡ଼ିକୁ ରଖିଲେ ନାହିଁ।" ସେ ଝିଅ ଏମିତି କହୁଥାଏ ତ ମୋତେ ଚକ୍କର ଆସିବାକୁ ଲାଗିଲା। ଯେମିତି ଯେମିତି ସେ କହୁଥିଲା, ସେମିତି ହିଁ ମୋତେ ରୋଡ଼ରେ ଦିଶୁଥିଲା। ମୁଁ ଦେଖିଲି ଯେ ଧଳା ଶାଢ଼ୀରେ ଥିବା ଝିଅକୁ ଗୋଟେ ଗାଡ଼ି ଧକ୍କା ଦେଇ ଚାଲିଗଲା। ମୋ ଗାଡ଼ି ଯେବେ ସେ ଜାଗାକୁ ପହଞ୍ଚିଲା, ମୋ ଝରକାରେ ଆସିକି ସେ ଝିଅ ଯାହାର ଆକ୍ସିଡେଣ୍ଟ ହୋଇଥିଲା, ସେ ହେଲ୍ପ ମାଗୁଥିଲା। ଯେବେ ମୁଁ ଧ୍ୟାନରେ ଦେଖିଲି ତ ମୁଁ ଡରିଗଲି। ସେ ଝିଅ ଠିକ୍ ସେହିପରି ଦିଶୁଥିଲା, ଯିଏ ମୋ ପଛରେ ମୋ ଗାଡ଼ିରେ ବସିଛି। ତାପରେ ମୁଁ ସାମ୍ନା ଦର୍ପଣରେ ସେ ଝିଅର ଡରାବନା ଚେହେରା ଦେଖିଲି ଓ ମୋ ଗାଡ଼ି ଯାଇକି ଅଲଗା ଗାଡ଼ିରେ ଧକ୍କା ହୋଇଗଲା। ମୋ ମୁଣ୍ଡ ଷ୍ଟେରିଂରେ ମାଡ଼ ହୋଇଗଲା ଓ ମୋ ପାଖରେ ଥିବା କାର୍ତ୍ତିକ ପୁରା ଖଣ୍ଡିଆ ଖାବରା ହୋଇଗଲା। ଯେବେ ମୁଁ ପଛକୁ ଦେଖିଲି, ତେବେ ସେ ଝିଅ ଆମ ସାଙ୍ଗେ ବସିଥିଲା, ସେ ଗାୟବ ହୋଇଯାଇଛି। ଆମେ ଯେତିକି ହେଲେ ମନାଲିର ବସଷ୍ଟପ ପହଞ୍ଚିଲୁ, ଯେଉଁଠାରେ ଲୋକମାନେ ଆମ ସାହାଯ୍ୟ କରିଲେ। ମୁଁ ସେମାନଙ୍କୁ ସବୁ କହିଲି ତ ସେମାନେ କହିଲେ, 2 ମାସ ପୂର୍ବେ ତାଙ୍କ ଗାଁର ଗୋଟେ ଝିଅର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ଆଜି ବି ମୁଁ ଏକଥା ଭାବିକି ମୋର ଡର ବାହାରିଯାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀ କେମିତି ଲାଗିଲା? ଯଦି କାହାଣୀ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲକୁ